ବନ୍ଦ ଦେ ଉତ୍କଳ ଜନନୀ ଜୟ ଜଗନ୍ନାଥ ଏନ୍କେ ପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଶା କରୁଛି ସମସ୍ତେ ଭଲରେ ଥିବେ ତ ଏନ୍ ଟି ୟୁଜିସି ନେଟ୍ ଜେୟାର୍ ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି ତା'ର ସବୁଠୁ ଗୋଟିଏ ବଡ଼ ଟପିକ୍ ହେଉଛି ଆମର ରୁଦ୍ର ସୁଧାନୀତି ଏଇ ଭିତରୁ ସବୁଠୁ ବେଶୀ କୋଶ୍ଚିନ୍ ଆସେ ଆଉ ସବୁଠୁ ଡିଫିକଲ୍ଟ କୋଶ୍ଚିନ୍ ଆସେ ତ ରୁଦ୍ର ସୁଧାନୀତିକୁ ଆମେ तर जीय डिटेल्स यूजी सी नेटे केमती क्वेश्चि आस विषय आलोचना करवा तो रुद्र श्रतानी भिडटी संपूर्ण देखी सारापर आप मन भितर गोटे सेवे रुद्रितानी टपिकटा यिया विषय वस्तु भी आलोचना प्लस क्वेश्चन होट्रेमती क्वेश्चि आयु आलोचना तो होिडटी शेष पर्यटन देखिए আশা করছি আপনার বুঝিপারে রুদ্র সুন্দর নিজ গোটে কষ্ট বিষয় বলে সমস্ত ভাবছি সেমি কিছু নোহ নেট্রে আপনার যে কোশ্চিন আসলে বি যেমি আরামসে করে ভিডিওটি দেখবে শেষ পর্যন্ত ভালো লাইক কমেন্ট আপনার ভিডিও মতামত ফিডব্যাক মতো আপনার মানে ভিডিওটি ফুল জস্ট ভিউ করি সেমি এটা ভিডিও বুঝিপারে ତ ଯେଉଁ ଛାତ୍ରଛାତ୍ରୀମାନେ ନେଟ୍ ଏକ୍ଜାମ ଦେଉଛନ୍ତି ଯେହେତାରେ କେଉଁ ଟାର୍ଗେଟ୍ରେ ରଖିଛନ୍ତି ସେମାନେ ଭିଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କିଛି ନୂଆ ତଥ୍ୟ ପାଇବେ ନିହାତି ୟାପରେ ଆଉ କ'ଣ କରାଯାଇପାରେ ଫିଡ଼ବ୍ୟାକ୍ ନିହାତି ଦେବେ ତ ଦେଖ ରୁଦ୍ର ସିଦ୍ଧାନନ୍ଦି ଉପରେ ଆଲୋଚନା କରିବା ତ ଉଣେଇଶହ ପଞ୍ଚଷଠି ଖ୍ରୀଷ୍ଟାବ୍ଦରେ ଡକ୍ଟର କରୁଣାକରକର ରୁଦ୍ରସିଦ୍ଧାନିଧି ପୁସ୍ତକକୁ ସମ୍ପାଦନା କରି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଏହାକୁ ପ୍ରକାଶ କଲେ ଏହା ପୂର୍ବରୁ ଉଣେଇଶହ ବତିଶ ଖ୍ରୀଷ୍ଟାବ୍ଦରେ ଆର୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ନାମକ ପୁସ୍ତକରେ ରୁଦ୍ର ସଦାନନ୍ଦୀର ପ୍ରଥମ ଅଧ୍ୟାୟକୁ ନମୁନା ରୂପେ ସଂକଳନ କରିଥିଲେ ବୁଝିଗଲା ଉଣେଇଶହ ବତିଶରେ ପ୍ରଥମେ ଆମର ପ୍ରାଚୀନ ଗଦ୍ୟପଦର୍ଶରେ ଏହା ପ୍ରକାଶ ପାଉଛି ତା ଗୋଟିଏ ଅଧ୍ୟାୟ ତା'ପରେ ଉଣେଇଶହ ପଞ୍ଚଷଠି ମସିହାରେ ରୁଦ୍ର ସଦାନନ୍ଦୀର ପୁସ୍ତକ ସମ୍ପାଦନ କରୁଥିଲେ ଆମର କରୁଣାକର କର ତା'ପରେ ଦେଖ ଯେ ବଂଶୀଧର ମହାନ୍ତି ରୁଦ୍ର ସୋଧାନନ୍ଦୀକୁ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱ କଷ ବୋଲି ନାମିତ କରିଛନ୍ତି ବୁଝିଲା ତା'ପରେ କିଏ କ'ଣ କହିଛି ଏଇଟା ମୁଁ ଏଥିପାଇଁ କହୁଛି ନେଟ୍ରେ ସବୁବେଳେ ପଚାରୁଛି ରୁଦ୍ର ସିଦ୍ଧାନନ୍ଦୀ ଉପରେ କିଏ କେଉଁ ଭଳିଆ ମନ୍ତବ୍ୟ ଦେଇଛି ହେଲା ତ ଡକ୍ଟର ବଂଶୀଧର ମହାନ୍ତି ବିଦ୍ୟାପତିଙ୍କର ଗଦ୍ୟ ଲେଖା କୀର୍ତ୍ତିଲତା ସହ ରୁଦ୍ର ଶ୍ରଦାନଦୀକୁ ତୁଳନା କରିଛନ୍ତି ସେହି ବଂଶୀଧର ମହାନ୍ତି ଶିଶୁବେଦ ସେ କହୁଛନ୍ତି ଯେ ଶିଶୁବୈଦ୍ୟ ଯଦି ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତକ ବୋଲି ଗ୍ରହଣ କରାଯାଏ ତେବେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ରୁଦ୍ରଶେତାନୀତି ରଚିତ ହୋଇଥିବ ବୋଲି ସେ ଅନୁମାନ କରୁଛନ୍ତି ତ ଯେଉଁ ରୁଦ୍ରଶତାନୀତିର କାଳ ନିରୂପଣ କେମିତି ଅଛି ତା ଦେଖିବା ତ କରୁଣାକରକରଙ୍କ ମତରେ ଯେ ଭାଷା ବିଚାର ଭାଷା ବିଚାରରେ ଏହି ଗ୍ରନ୍ଥକୁ ଶାରଳା ଦାସ ଏବଂ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ସମୟର ଅବସ୍ଥାପିତ ବୋଲି ସେ ମତବ୍ୟକ୍ତ କରନ୍ତି ସୂର୍ଯ୍ୟନାରାୟଣ ଦାସ କ'ଣ କହୁଛନ୍ତି ନା ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ବୋଲି ସେ କହୁଛନ୍ତି ସୁରେନ୍ଦ୍ର ମହାନ୍ତି କ'ଣ କହିଲେ ନା ଶାରଳା ଦାସଙ୍କ ପରକାଳ ରଚନା ପରବର୍ତ୍ତୀକାଳୀନ ବା ମଧ୍ୟଯୁଗୀୟ ରଚନା ବୋଲି ସେ ସୁରେନ୍ଦ୍ର ମହାନ୍ତି କହୁଛନ୍ତି ତ ଜାନକୀ ଭଲ ମହାନ୍ତି କ'ଣ କହୁଛନ୍ତି ନା ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ମାୟାଧାର ମାନସିକ କ'ଣ କହୁଛନ୍ତି ନା ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା କୃଷ୍ଣଚରଣ ବେହେରା କ'ଣ କହୁଛନ୍ତି ନା ଶାରଳା ଦାସଙ୍କ କିଞ୍ଚିତ ପୂର୍ବବର୍ତ୍ତୀ ବୋଲି ସେ ମତବ୍ୟକ୍ତ କରନ୍ତି

ସେ ରୁଦ୍ର ସୁଧାନିଧିରେ ପିଙ୍ଗଳାଚାର୍ଯ୍ୟଙ୍କ ନାମ ଉଲ୍ଲେଖ ଅଛି ଯିଏକି ପ୍ରାକୃତ ପିଙ୍ଗଳା ଗ୍ରନ୍ଥର ରଚୟିତା ଏହାକୁ ଲକ୍ଷ୍ୟ କରି ଏହା ଷୋଡ଼ଶ ଶତାବ୍ଦୀ ବୋଲି ସେ ମତବ୍ୟକ୍ତ କରନ୍ତି ଆଉ ଗୋଟିଏ ତା କରିଛନ୍ତି ନା କ'ଣ ଲିଙ୍ଗରାଜ ଲିଙ୍ଗରାଜକୁ ଭୁବନେଶ୍ୱର ନାମରେ ସ୍ତୁତି କରାଯାଇଛି ଏହା ସର୍ବପ୍ରଥମେ ଲବ୍ଧ ହୁଏ ପୁରୁଷୋତ୍ତମ ଦେବଙ୍କ ଶିଳାଲେଖରୁ ଏହା ଏହି ପୁରୁଷୋତ୍ତମ ଶିଳାଲେଖ କେବେ ହେଉଛି ନା ଚଉଦଶ ତେୟାନବେରୁ ଛୟାନବେ ଭିତରେ ତ ସେହି ଇଏ ଉପାଦାନକୁ ଭିତ୍ତି କରି ସେ କହୁଛନ୍ତି ଯେ ଏହା ପଞ୍ଚ ପଞ୍ଚସଖା ଯୁଗର କବି ବୋଲି ତ ଦେଖ ଡକ୍ଟର କୃଷ୍ଣ ଚରଣ ସାହୁ କ'ଣ କହୁଛନ୍ତି ନା ରୁଦ୍ର ସୁଧାନିଧିରେ ଉଲ୍ଲେଖ ଥିବା କୌମୁଦି ଓ ଅଖ୍ୟାତ ଚନ୍ଦ୍ରିକା ବ୍ୟାକରଣର ଦ୍ୱୟ ସମ୍ପର୍କରେ କହୁଛନ୍ତି ଯେ ଅକ୍ଷାତ ଚନ୍ଦ୍ରିକାର ରଚନା କାଳ ଚତୁର୍ଦ୍ଦଶ ଶତାବ୍ଦୀ ও কৌমুদীর রচনাকাল পঞ্চদশ শতাব্দী তেণু রুদ্রসধানিধি পঞ্চদশ শতাব্দী রোর্শ শতাব্দী মধ্য রচন বলে সে মতব্যক্ত কে না কৃষ্ণচরণ সাহ ত বর্ণনাসদ্রসধানিধি কু রীতি যুগর সৃষ্টি কুযায় রীতি সাথে যেমন বর্ণনা বিলাশ অচিত্র্য অনেক সেইভাবে আমি রুদ্রসদানিধি গ্রন্থে দেখা পাও ব্যাকরণ দৃষ্টি রা মধ্যযুগীয় লেখা রূপে প্রমাণ

ମିତ୍ରାକ୍ଷର ଓ ଦାଣ୍ଡି ବୃତ୍ତର ପଦ୍ୟ ରଚନା ଭାବରେ ଗ୍ରହଣ କରିଛନ୍ତି ଦେବୀ ପ୍ରସାଦ ପଟ୍ଟନାୟକଙ୍କ ମତ ଯେ ଚୂନକ ଓ ବୃତ୍ତଗନ୍ଧର ସମ୍ମିଶ୍ରଣରେ ମିଶ୍ର ଏବଂ ସମସ୍ତ ପ୍ରକାର ରଚନାର ଏକତ୍ର ସମାବେଶରେ ବେଣୀ ରଚନା ହୋଇଥାଏ ମୋ ମତରେ ରୁଦ୍ର ସୁଧାନିଧିର ରୁଦ୍ର ସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ ବୋଲି ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ କହୁଛନ୍ତି ତ କରୁଣାକର କର କ'ଣ କହୁଛନ୍ତି ନା গধ্যাত্মিক কাব্য বুলি কৰুণাক মতব্যত কৰ দেখ মত কণ ৰ শৈৱলোক গ্ৰন্থৰ কথা বস্তু আৰম্ভ এঞ্চশত বৰ্ণভেদৰে অৰ্থাৎ অ ঠাৰ ক্ষ পৰ্যন্ত অক্ষৰৰে ৰচিত শিৱস্তুতি এই ধাৰণা দৃঢ়ীভূত কৰে এনেক্ৰ বিষ্ণু মহ গণপত্য ର ମଧ୍ୟ ଉଲ୍ଲେଖ ଅଛି ତ ସାହିତ୍ୟିକ ମୂଲ୍ୟ ଆସ ଦେଖିବା ତ ଗଦ୍ୟ ଚାରି ପ୍ରକାରର ଦେଖ ଗଦ୍ୟ କ'ଣ କ'ଣ ଚାରି ପ୍ରକାରର ନା ମୁକ୍ତକ ଗଦ୍ୟ ମୁକ୍ତକ ବୃତଗନ୍ଧି ଉତ୍କଳିକା ଓ ଚୂନକ ତ ମୁକ୍ତକ କାହାକୁ କୁହାଯାଏ ନା ଗଦ୍ୟ ସମାସବିହୀନ ରଚନା ଯେଉଁ ଗଦ୍ୟ ରଚନା ହେଉଛି ଯେଉଁ ସମସ ନଥିବ ସେଠାରେ ମୁକ୍ତ କୁହାଯାଏ ଗଦ୍ୟ ରଚନା କିନ୍ତୁ ତାହା ସମାଜ ବିହୀନ ରଚନା ବୃତଗନ୍ଥୀ କ'ଣ ନା ଅଳ୍ପ ଅଳ୍ପ ସମାସ ଛନ୍ଦୁକ୍ତ ରଚନା ଉତ୍କଳିକା କ'ଣ ନା ଉତ୍କଳିକା ପ୍ରାୟ କ'ଣ ନା ଦୀର୍ଘ ସମାସ ବହୁଳତା ଚୂର୍ଣ୍ଣକ କ'ଣ ନା ଅଳ୍ପ ଅଳ୍ପ ସମାଜ ଦୃଷ୍ଟିଗୋଚର ହେଉଛି ଆମର ଚୂର୍ଣ୍ଣ କରେ ତ କଥା କ'ଣ କଥା ହେଉଛି ଶୃଙ୍ଗାର ରସର ବିଷୟକୁ ଗ୍ରହଣ କରି ଯେଉଁ ଗଦ୍ୟ ରଚନା ଯେଉଁ ଗଦ୍ୟ ରଚିତ ହୁଏ ସେହିପରି କାବ୍ୟକୁ କଥା କହନ୍ତି ତ ଦେବୀ ପ୍ରସନ୍ନ ପଟ୍ଟନାୟକ କ'ଣ କହୁଛନ୍ତି ନା ରୁଦ୍ର ସୁଧାନିଧିର ରଚନାକୁ ବେଣୀ ରଚନା ଭାବେ ଗ୍ରହଣ କରୁଛନ୍ତି ଆମେ ପଡ଼ିଛେ ତ କଥାବସ୍ତୁ ଓ ଚରିତ୍ର ରୁଦ୍ର ସୁଧାନିଧିର କଥାବସ୍ତୁ କ'ଣ ଆଉ ଚରିତ୍ର କ'ଣ ଏଗୁଡ଼ା ବହୁତ ମନେ ରଖିବା ଦରକାର କାରଣ କୃଷ୍ଣୀ ଏହି ଭିତରୁ ହିଁ କୃଷ୍ଟି ପଚାରୁଛନ୍ତି ରୁଦ୍ର ସୁଧାନିଧି ପୂର୍ବ ଜନ୍ମର ନାଁ କ'ଣ ଥିଲା ନା ସେ କେଉଁଠି ଜନ୍ମ ହେଲା ଆଁ ତ ଦେଖ କଥାବସ୍ତୁ ଟିକେ ଆଗ ମନେ ରଖ କଥାବସ୍ତୁ ମନେ ରଖିଲେ ଆପଣ ରୁଦ୍ରିତି ବିଷୟରେ ସମ୍ପୂର୍ଣ୍ଣ ମନେ ରଖିପାରିବେ କେମିତି କେମିତି ସବୁ ତା ଷ୍ଟୋରି ଅଛି ତ ଉତ୍ତମ ନରପତି ଅନଙ୍ଗ ପଦ୍ମାଙ୍କର ସନ୍ତାନହୀନ ଥିଲେ ତେଣୁ ସେ ଗୋଟିଏ ସନ୍ତାନ ପାଇଁ ଶିବକୁ ପ୍ରାର୍ଥନା କଲେ ରାଜାଙ୍କ

ଯଦ୍ଵାରା ଏହି ଲକ୍ଷ୍ୟରେ ସୁନ୍ଦରୀ କନ୍ୟା ତ୍ରୈଲୋକ୍ୟ ମୋହିନୀଙ୍କର ଜନ୍ମ ହେଲା ଅଭିନବ ଚୈତନ୍ୟ ନାମକ ଏକ ଗଣ ତାଙ୍କ ପ୍ରତି ଲୁବ୍ଧ ହେଲେ ଶିବ ତେଣୁ ତାଙ୍କୁ ହିଁ ଆଦେଶ ଦେଲେ ସେ ଧରାବତୀର୍ଣ୍ଣ ହେବେ କାରଣ ତାଙ୍କର ଯୌଗିକ ପୂର୍ଣ୍ଣତା ବାକି ଥିବାର ଦେଖାଗଲା ଅଭିନବ ଗୁପ୍ତର ଜନ୍ମ କେମିତି ବୁଝିଲ ଅଭିନବ ଗୁପ୍ତର ଜନ୍ମ ହେଲା ବସୁଧାମଣ୍ଡନର ବସୁଧାମଣ୍ଡନ କଟକର ନରପତି ଅନଙ୍ଗ ପଦ୍ମାଙ୍କରଙ୍କ ଓରସରେ ଓ ଶଶିପ୍ରଭାଙ୍କ ଗର୍ଭରେ ପିତା ହେଉଛନ୍ତି ଅନଙ୍ଗ ପଦ୍ମାଙ୍କର ମାତା ହେଉଛନ୍ତି ଶଶିପ୍ରଭା ରାଜ୍ୟ ହେଉଛି ବସୁଧାମଣ୍ଡନ କଟକ ତ ଅଭିନବ ଗୁପ୍ତର ପରଜନ୍ମର ନାମ ହେଲା ରୁଦ୍ର ସୁଧାନିଧି ବୁଝିଲା ରୁଦ୍ର ସୁଧାନିଧିର ପୂର୍ବଜନ୍ମ ପୂର୍ବଜନ୍ମର ନାମ କ'ଣ ନା ଅଭିନବ ଗୁପ୍ତ ତ୍ରୈଲୋକ ମୋହିନୀଙ୍କ ଜନ୍ମ ହେଉଛି ପୃଥିବୀ ତିଳକ କଟକର ରାଜା ଧର୍ମଧ୍ୱଜ ଓ ପାଟରାଣୀ କକିଳାବତୀଙ୍କ ଦୋହିତା ରୂପେ ତ୍ରୈଲୋକ ମୋହିନୀର ପରଜନ୍ମର ନାମ ହେଲା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ପିତା ଧର୍ମଧ୍ୱଜ ମାତା ହେଲେ କକିଳାବତୀ ରାଜ ହେଲା ପୃଥ୍ୱୀତିଳକ କଟକ ତ ଦେଖ ଏଠି ଖଳଣାୟକ ଆମର କିଏ ହେଉଛନ୍ତି ନା

ଗୀତ କୋବିନ୍ଦର ପ୍ରଥମ ଟୀକାକାର ହେଉଛନ୍ତି ଉଦୟାନନ୍ଦ ଆଚାର୍ଯ୍ୟ ଟୀକା ହେଉଛି ଭାବ ବିଭାବରୀ ସିଦ୍ଧାନ୍ତ କୌମୁଦି ଭଟ୍ଟୋଜି ଦୀକ୍ଷିତ ପ୍ରକ୍ରିୟା କୌମୁଦି ରାମଚନ୍ଦ୍ରାଚାର୍ଯ୍ୟକୃତ ହେଉଛି ପ୍ରକ୍ରିୟା କୌମୁଦି କୌତୁକ ଚିନ୍ତାମଣି ପ୍ରତାପ ରୁଦ୍ରଦେବ ନୈଷଦ୍ଧୀୟ ଚରିତ୍ର ମହାକାବ୍ୟର ଟିକାକାର ଗ୍ରନ୍ଥ ହେଲା ଉଦୟଗିରି ଏହାର টিকা হলে উদয়ানন্দ আচার্য তো রুদ্রসুধানিধি বিদ্যাগু হোক কি উদয়ানন্দ আচার্য এই রুদ্রসুধানিধি কাদম্বরীর প্রভাব দেখা যায় অলঙ্কার গ্রন্থগুড়ে গদ্যগ্রন্থকে চারিভাগের বিভৃত কৰা যাইছে যথা মুক্তক উৎকলিকা চূর্ণিকা চূর্ণক লুতগন্ধি আগুন আলোচনা করা সমাজ রহিত হচ্ছে মুক্তক উৎকলিকা হচ্ছে দীর্ঘ সমাজ ଚୂନକ ହେଉଛି ଅଳ୍ପ ସମାସ ମୃତଗନ୍ଧି ହେଉଛି ପଦସଦୃଶ୍ୟ ବା ଅଳ୍ପ ଅଳ୍ପ ଛନ୍ଦଯୁକ୍ତ ଆଉ କଥା ହେଉଛି ଶୃଙ୍ଗାରସଯୁକ୍ତ ତ ରୁଦ୍ର ସୁଧାନିଧି ରୁଦ୍ର ସୁଧାନିଧିର ରଚନା ହେଉଛି ମୃତଗନ୍ଧ ଶୈଳୀ ତ ଆର୍ତ୍ତବଲ୍ଲଭ ମହାନ୍ତି ସାରଳା ଦାସଙ୍କୁ ଦାଣ୍ଡି ବୃତ୍ତର ଆଦ୍ୟ ପ୍ରବର୍ତ୍ତକ ବୋଲି ଓଡ଼ିଆ ସାହିତ୍ୟରେ ଗ୍ରହଣ କରି କରାଯାଇଥିବାରୁ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ରୁଦ୍ର ସୁଧାନିଧିକୁ ସାରଳାଙ୍କ ପୂର୍ବର ଲେଖା ବୋଲି ଅନୁମାନ କରାଯାଇଥିବା ବେଳେ ଏପଟେ ସୂର୍ଯ୍ୟନାରାୟଣ ଦାସ ସୂର୍ଯ୍ୟନାରାୟଣ ଦାସ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହନ୍ତି ଯେ ଶାରଳା ଦାସଙ୍କ ପୂର୍ବର ବୋଲି ସେ କହୁଛନ୍ତି ତ ମାୟାରା ମାନସୀ କ'ଣ କହୁଛନ୍ତି ନା ଶାରଳା ଦାସଙ୍କ ପୂର୍ବର ଲେଖା ସୁରେନ୍ଦ୍ର ମହାନ୍ତି କ'ଣ କହୁଛି ନା ଶାରଳା ଦାସଙ୍କ ପରବର୍ତ୍ତୀ ରଚନା ବୋଲି ମତବ୍ୟକ୍ତ କରି ଯାଇଛନ୍ତି ରୁଦ୍ର ସୁଧାନ ଦେଇ ଉପଯୀବ୍ୟ ଦୃଷ୍ଟିରୁ ଶାରଳା ଦାସଙ୍କ ପୂର୍ବକାଳୀନର ଶୈବ ସାହିତ୍ୟ ବୋଲି ଅନୁମିତ ହେଲେ ହେଁ ପୁଣି ଏହି ଗ୍ରନ୍ଥରେ ପରାକୃତ ଭାଷା ହିଂସୁଥାଏ ସବୁ ଲେଖ କରିଛନ୍ତି ତ ବଂଶୀଧର ମହାନ୍ତି ରୁଦ୍ର ସୁଧାନିଧିକୁ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି କହିଛନ୍ତି ରୁଦ୍ର ସୁଧାନିଧିରେ ପିଙ୍ଗଳାଚାର୍ଯ୍ୟଙ୍କର ନାମ ଉଲ୍ଲେଖ ଅଛି ସେ ହେଉଛନ୍ତି ପ୍ରାକୃତ ପିଙ୍ଗଳାର ପ୍ରଣେତା ଲିଙ୍ଗରାଜଙ୍କୁ ଭୁବନେଶ୍ୱର ବୋଲି ସ୍ତୁତି କରାଯାଇଛି କପିଳେନ୍ଦ୍ରଙ୍କ ରାଜତ୍ୱ କାଳରେ ଶିବକୁ କୃତିବାସ ବା କୀର୍ତ୍ତିିବାସ ବୋଲି ବର୍ଣ୍ଣନା କରାଯାଇଛି କୌତୁକ ଚିନ୍ତାମଣି ନାମକ ଏକ ଗ୍ରନ୍ଥର ନାମ ଉଲ୍ଲେଖ କରାଯାଇଛି ରାଜା ପ୍ରତାପ ରୁଦ୍ର ପନ୍ଦରଶହ ନଅ ଖ୍ରୀଷ୍ଟାବ୍ଦରେ ଏହି ନାମରେ ଏହି ନାମରେ ଏକ ଗ୍ରନ୍ଥ ରଚନା କରିଥିଲେ ତେଣୁ ନାରାୟଣ ନନ୍ଦ ପଞ୍ଚସଂଖ୍ୟା କାଳର ଅବତୀର୍ଣ୍ଣ ହୋଇଥିବା ଅନୁଭୂତ ହୁଏ କୃଷ୍ଣଚନ୍ଦ୍ର ସାହୁଙ୍କ ମତ ହେଲା ଯେ ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ ଯେଉଁ ସବୁ ବ୍ୟାକରଣ ପାଠ କରିଥିଲେ ସେଥିମଧ୍ୟରେ କୌମୁଦି ଅକ୍ଷାତ ଚନ୍ଦ୍ରିକାର ଅକ୍ଷତ ଚନ୍ଦ୍ରିକାର ଏଗୁଡ଼ିକ ଚଉଦଶହ ତେସ୍ତରିରୁ ପନ୍ଦରଶହ ପଚାଶ ମଧ୍ୟରେ ରଚିତ ହୋଇଥିବା ଆପତ୍ତଃ ଅନୁମାନ କରାଯାଇପାରେ

आ चेल नई सब्सक्राइब करूँ जोद्वारा कि आप अपडेट भिड्डेपरि